ସାମ୍ନାକୁ ଆସୁଛି ଷ୍ଟ୍ରିଟ୍ ଲାଇଟ୍ ନାଁରେ ରାଜ୍ୟ ସାରା ବଡ଼ ଦୁର୍ନୀତିର ଚିତ୍ର। 5G ସରକାରରେ ଚାଇନା ଲାଇଟ୍ ଲଗାଇ କୋଟି କୋଟି ଟଙ୍କା ଚଳୁ। ମହାନଗରରୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଯାଏ ଲମ୍ବିଛି ଦୁର୍ନୀତିର ଚେର। କେନ୍ଦ୍ରର ନିର୍ଦ୍ଦେଶାବଳୀକୁ ଉଲ୍ଲଂଘନ କରିଛନ୍ତି ସରକାରୀ ବାବୁ ଏବଂ ଠିକାଦାର। ମନ୍ତ୍ରୀ କହିଲେ ଦୁର୍ନୀତିର ତଦନ୍ତ କରାଯାଇ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। କଟକ ସହରର ରିଙ୍ଗ ବନ୍ଧରେ କୋଟି କୋଟି ଟଙ୍କା ଖର୍ଚ୍ଚରେ ଲଗାଯାଇଥିଲା ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍, କିନ୍ତୁ ମାସେ ବି ତିଷ୍ଠିଲାନି, ଅଧିକାଂଶ ଲାଇଟ୍ ଅଚଳ। ଭଦ୍ରକ ସହରରେ ମଧ୍ୟ ସମାନ ଚିତ୍ର। ବିଭିନ୍ନ ୱାର୍ଡରେ ଲଗାଯାଇଥିବା ଏଲ୍ଇଡି ଲାଇଟ୍ ମଧ୍ୟରୁ ଅଧିକାଂଶ ଜଳୁନାହିଁ। ଅନ୍ଧାରର ସୁଯୋଗ ନେଇ ବଢ଼ୁଛି ଅପରାଧିକ କାର୍ଯ୍ୟ, ଏହାକୁ ନେଇ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ତୀବ୍ର ପ୍ରତିକ୍ରିୟା। ଯେତେବେଳେ ଟେଣ୍ଡର ହେଇକିରି କାମ ହେଇକିରି ଦିଆ ହଉଛି, କିନ୍ତୁ ତାପରେ ତାର ମେଣ୍ଟେନାନ୍ସ ହଉ କି କୌଣସି ଇଏ କେହି ବୁଝୁନାହାନ୍ତି। ମାତ୍ର 2-3 ମାସ ଭିତରେ ସବୁ ଲାଇଟ୍ ଦେଖିବେ ଖରାପ ହେଇଯାଉଛି। କ୍ୱାଲିଟି ଭିତରେ କଣ ଦେଖିବା, କଣ ଇଏ କରିବା, କେବଳ ପିସି ଖାଇକିରି ଜଣାପଡୁଛି। ଯେମିତି କୋଟି କୋଟି ଟଙ୍କା ସାଙ୍କସନ କରିକି କଣ୍ଟ୍ରାକ୍ଟର ମାନେ ନେଇ ପଳାଉଛନ୍ତି, ଲୋକମାନଙ୍କର ଟ୍ୟାକ୍ସ ପଇସା ହରିଲୁଟ୍ରେ ଯାଉଛି, ଯାହାକୁ ସେଇ ଅନ୍ଧାରରେ ଲୋକ ରହିବାକୁ ପଡୁଛନ୍ତି, ସେଇ ହଇରାଣ ହରକତ ହଉଛନ୍ତି। ପୂର୍ବ ସରକାର ଯେମିତି ଭାବରେ ମାନେ ଏତେ କରପ୍ଟେଡ୍ କରିଛି ଏ ଲାଇଟ୍ ସବୁ, ବର୍ତ୍ତମାନ ଲାଇଟ୍ ଗୁଡ଼ିକ ନାହିଁ, ଆଉ ରାସ୍ତାଘାଟର ଲାଇଟ୍ ନାହିଁ, ସବୁ ଭାଙ୍ଗିକି ଚିହ୍ନ ବିଚ୍ଛିନ୍ନ ହେଇଯାଇଛି। ତେଣୁ ଏଗୁଡ଼ାକ ତଦନ୍ତ କରାଯାଉ। କୋଟି କୋଟି ଟଙ୍କା ଖାଇଛନ୍ତି ଯେଉଁ, ସେମାନେ ତାକୁ କିପରି ଭାବରେ ଭରଣା କରିବେ, କେତେ କରପ୍ଟେଡ୍ କରିଛନ୍ତି, ତାର ଅନୁସନ୍ଧାନ କରାଯାଉ ଏବଂ ସ୍ୱଦେଶୀ ଲାଇଟ୍ ଲଗାଯାଉ। ଏବେ ଆପଣ ଦେଖନ୍ତୁ, କୌଣସି ବି ୱାର୍ଡ଼କୁ ଯିବେ ସେ ଜାଗାରେ ଆଇଦର ପୁରା ଅନ୍ଧାର ନହେଲେ ପୁରା ଲାଇଟ୍, ମାନେ କ'ଣ ହେଉଛି, ଆଇଦର ପୁଣି ଲାଇଟ୍ ଲଗେଇଥିବେ ନହେଲେ ଟୋଟାଲ୍ ଅନ୍ଧାର ହେଇଯାଇଥିବେ, ଆଉ ଆସିନଥିବେ। ତେଣୁ ଏଭଳିଆ ଅବସ୍ଥା କାହିଁ ସୃଷ୍ଟି ହେଉଛି? ଏଭଳି ଏକ ଲାଇଟ୍ ଆମର ଧର ପୂର୍ବ ସ୍କିମ୍ରେ ଆମର ପ୍ରଧାନମନ୍ତ୍ରୀ ବି କହିଛନ୍ତି କି ସ୍ୱଦେଶୀ ଲାଇଟ୍ ଆମର ବି ଅଛି, ସେଇଟାକୁ ଆମେ ଲଗେଇବା, ଯାହାଦ୍ୱାରା କି ତା'ର ଲଙ୍ଗଜିଭିଟି ବହୁତ ଅଧିକା ରହିବ। ଯେଉଁଟା ଏମାନେ ଲଗାଉନାହାନ୍ତି, ନ ଲଗେଇବା ଦ୍ୱାରା ବାରମ୍ବାର ବାରମ୍ବାର ଗୋଟିଏ ବର୍ଷ ଭିତରେ 2-3 ଲାଇଟ୍ ଚେଞ୍ଜ ହେଉଛି, ତାଦ୍ୱାରା ବିଲ୍ ଅଧିକା ହେଉଛି ହେଉଛି, ଏଇଟା ହେଉଛି ତାଙ୍କ ଭିତରେ କିଛି ଅଲଗା ବା ଘୃଣ୍ୟ ମାନସିକତା ଥିବ। ଆଉ କେବଳ କଟକ କିମ୍ବା ଭଦ୍ରକ ନୁହେଁ, ଓଡ଼ିଶା ସାରା ସବୁ ଛୋଟ ବଡ଼ ସହରରେ ସମାନ ଚିତ୍ର। ଅଭିଯୋଗ ଏଲ୍ଇଡି ଲାଇଟ୍ ନାଁରେ ହୋଇଛି କୋଟି କୋଟି ଟଙ୍କା ଚଳୁ। ସ୍ୱଦେଶୀ ସୋଲାର ପ୍ୟାନେଲ ଲାଇଟ୍ ବଦଳରେ ବ୍ୟବହାର କରାଯାଇଛି ଚାଇନା ଲାଇଟ୍। 5 ବର୍ଷ ଗ୍ୟାରେଣ୍ଟି ଥିବା ଏଲ୍ଇଡି ଲାଇଟ୍ କିଣିବା ପାଇଁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ରହିଛି। ତେବେ ବିନା ଗ୍ୟାରେଣ୍ଟି ବାଲା ଶସ୍ତା ଲାଇଟ୍ ଲଗାଇ କୋଟି କୋଟି ଟଙ୍କା ଲୁଟ୍ କରିଛନ୍ତି ସରକାରୀ ବାବୁ ଏବଂ ଠିକାଦାର। ଏପରି ଟେଣ୍ଡର କରାନଯାଇ କୋଟି କୋଟି ଟଙ୍କାର କାମ ହୋଇଛି। ଓଡ଼ିଶା ସାରା ବିଭିନ୍ନ ଅଞ୍ଚଳରେ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି। ଷ୍ଟ୍ରିଟ୍ ଲାଇଟ୍ରେ ଯେଉଁ ଦୁର୍ନୀତି ହେଇଛି, କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି। ତେଣୁକରି ଷ୍ଟ୍ରିଟ୍ ଲାଇଟ୍ରେ ଯେଉଁ ଦୁର୍ନୀତି ହେଇଛି କୋଟି କୋଟି ଟଙ୍କା, ବିଜେଡ଼ିର ନେତାମାନେ ଅଧିକାରୀମାନେ ଅନ୍ୟାନ୍ୟ ଯେଉଁ ତାଙ୍କ ଏଜେନ୍ସି ରହିଲେ କରିଛନ୍ତି, ତାଙ୍କ ଉପରେ ସେ ଫାଇଲ୍ ଖୋଲାଯିବା ସହିତ ତାଙ୍କ ଉପରେ ତଦନ୍ତ କରାଯାଉ ଏବଂ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆମେ ସରକାରଙ୍କ ପାଖରେ ଦାବି ରଖୁ। ନିଶ୍ଚିତ ଭାବରେ ଏଇଟା ଦୁର୍ନୀତିର ଗନ୍ଧ ତ ବହୁତ ଅଛି। ଆଉ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯେଉଁ କାଉନସିଲ୍ ହବ, ବର୍ତ୍ତମାନ ତ କାଉନସିଲ୍ ହୋଇପାରୁନଥିଲା ଇଲେକ୍ସନ୍ ଯୋଗୁଁ, ନିଶ୍ଚିତ ଭାବରେ ଆପଣ ଯେଉଁ କାଉନସିଲ୍ ହବ ଆମକୁ ଉଠିବୁ, ଏଥିରେ ବହୁତ ଦୁର୍ନୀତି ଅଛି। ଏଠି କ'ଣ ଆମେ ଷ୍ଟେଟ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରି ମଧ୍ୟ ଆ ବିରୁଦ୍ଧରେ ଆମେ ଦବୁ ଲେଖା ଦେବୁ ଏବଂ ଆକୁ ତର୍ଜମା କରାଯାଉ ଏବଂ ଭିଜିଲାନ୍ସ ଇଡି ପର୍ଯ୍ୟନ୍ତ ମଧ୍ୟ ଆକୁ ତର୍ଜମା କରାଯାଉ। ନିଶ୍ଚିତ ଭାବରେ ବହୁତ ମାତ୍ରାରେ ଏଠି ଦୁର୍ନୀତି ହେଇଛି। 5G ସରକାର ଅମଳରେ ଟି ଫର୍ ଟ୍ରାନ୍ସପରେନ୍ସିର ଧଜିଆ ଉଡ଼ାଇ ଷ୍ଟ୍ରିଟ୍ ଲାଇଟ୍ କିଣାରେ ହୋଇଛି ଏହି ବଡ଼ ଧରଣର ଘୋଟାଲା। ତୃତୀୟ ମହଲାରୁ ଆରମ୍ଭ କରି ରାଜ୍ୟର ବିଭିନ୍ନ ମହାନଗର ନିଗମ, ପୌର ପରିଷଦ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦ ଯାଇ ଲମ୍ବିଛି ଏହି ଦୁର୍ନୀତିର ଚେର। ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ। ମୁଁ ତାକୁ ସେ ଫାଇଲ୍କୁ ବି ଦେଖୁଥିଲି, ଯେଉଁ ଟେଣ୍ଡର ପ୍ରକ୍ରିୟାକୁ ସେମାନେ କରିଛନ୍ତି, ଯେ ଟେଣ୍ଡର ଗୋଟେ ଜାଗାରେ କରିକି ତାକୁ ଲୋଏଷ୍ଟ ଯିଏ ଆସିବ ଏବଂ 5 ଇୟର୍ସ ଯିଏ ଗ୍ୟାରେଣ୍ଟି ଦେବ ସେଭଳିଆ କମ୍ପାନୀକୁ ଦେବା ପାଇଁ ସେମାନେ କରିଥିଲେ। ଇଏ ଯାହା ଯାହା ଆଗରୁ ହେଇଛି, ବର୍ଷେ ଆଗରୁ ପୂର୍ବରୁ ମୋତେ ଲାଗୁଛି ଏସବୁ କ'ଣ କ'ଣ ହେଇଛି, ତାକୁ ମଧ୍ୟ ଆମେ ଫାଇଲ୍ ମଗେଇକି ତାକୁ ତଦନ୍ତ କରିବୁ, ଇନକ୍ୱାରି କରିକି ଦେଖିଲା ପରେ ଆମେ ତା ଉପରେ ଯାହା କାର୍ଯ୍ୟାନୁଷ୍ଠାନ କରିବୁ। ଷ୍ଟ୍ରିଟ୍ ଲାଇଟ୍ କିଣିବା ପାଇଁ ହୋଇଥିବା ପ୍ରତ୍ୟେକ ଟେଣ୍ଡରରେ 40% ପିସି କାରବାର ନେଇ ହୋଇଛି ଅଭିଯୋଗ। କ୍ଷମତାରୁ ଯିବା ପରେ ନବୀନ ସରକାରଙ୍କ ଅମଳରେ ହୋଇଥିବା ଗୋଟିଏ ପରେ ଗୋଟିଏ ଦୁର୍ନୀତି ଉପରୁ ପରଦା ଉଠୁଥିବା ବେଳେ ବିଜେପି ସରକାର ତଦନ୍ତ କରି କେତେ ଶୀଘ୍ର ଦୋଷୀଙ୍କୁ ଦଣ୍ଡିତ କରିପାରୁଛି ତାକୁ ହିଁ ଅପେକ୍ଷା। କଟକରୁ ଇମ୍ରାନ ଖାନ, ବାରିପଦାରୁ ରଞ୍ଜନ ଦାସ, ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁ ଏବଂ ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ବିପିଟି ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।